पेशा नुहे सेवा दीर्घ वर्ष हेब श्रीजीवंक पाई तयारी करिसेंति खंडुआ पाट निजको महाप्रभुंक सेवारे समर्पिसेंति कटक जिला आठगड़ ब्लॉक नुआ पाटणार त्रिलोचन दासक परिवार घोष यात्रा को केटा दिन थिबा बेले तंत बुणिबार व्यस्त समस्त परिवार सदस्य किए सूता जोखुची तो किए तंतरे बसि गीत गोविंद लेखिबारे व्यस्त केवल त्रिलोचन दास नुहति एमिति किछि परिवार ए सब वस्त्र प्रस्तुत करथांति बड़ कथा हेउछि एहि सब वस्त्र लागि हुए जगतर नाथ जगन्नाथक निकटरे आगुकु आसुछि घोष यात्रा महाप्रभुंक अंगरे लागि हेबो एहि सब वस्त्र एहा पूर्वर वस्त्र श्रीमंदिर प्रशासकंक पाखरे पैठ करा जिवो सेथिपय चलचंचल गुणाकार परिवार ଆଜ୍ଞା ରଥଯାତ୍ରା ସବୁବେଳେ ଠାକୁରଙ୍କର ଆମ ଲୁଗା ହିଁ ପିନ୍ଧନ୍ତି ଇଏ ବି ବହୁତ ନିଷ୍ଠାର ସହ ମାନେ ବୁଣା ହେଉଛି ଗାଧେଇ ପାଧେଇକି ସକାଳୁ ଆସିବ ତନ୍ତୁକୁ ଯିବ ଆଉ କୌଣସି ଆଇଁଷ ଫାଇଁଷ ଖାଇକି ତନ୍ତୁକୁ ଯିବନି ଆଉ ବାହାର ଲୋକଙ୍କୁ ବି ଛୁଆଁଛୁତି କରିବନି ଆଉ ତନ୍ତ ବି ବାହାର ଲୋକଙ୍କୁ ଛୁଆଁଇ ଦେବନି ଲୁଗାପଟା ବି ବାହାର ଲୋକଙ୍କୁ ଛୁଆଁଇବନି ବହୁତ ନିଷ୍ଠାର ସହ ଇଏ କାମ ହେଉଛି ଆଉ ଏମିତି ପରମ୍ପରା ଚାଲିଛି ଏମିତି ବରଂ ଆମେ ଭଗବାନଙ୍କୁ ଡାକୁଛୁ ପ୍ରଭୁ ଆମ ଜୀବଦଶା ଥିଲା ଯାକ ଏମିତି ଚାଲିଥାଉ ଏମିତି ଜଗନ୍ନାଥଙ୍କର ହଳିଆ ହେଇ ତାଙ୍କ ପାଦ ସେବା କରୁଥିବ ଜୀବଦଶା ଥିଲା ଯାକ ଏମିତି ମୋତେ ଆନନ୍ଦ ଲାଗୁଛି ମାଉସୀ ମାଆ ଯେତେବେଳେ ଠାକୁର ଆମ ଲୁଗା ପିନ୍ଧିକି ଯାଉଛନ୍ତି ଦେଖିକି ଆମକୁ ଭାରି ଆନନ୍ଦ ଲାଗୁଛି ଲୋକ ଦର୍ଶନ ପାଉନାହାନ୍ତି ଆମ ଲୁଗା ପିନ୍ଧିକି ମହାପ୍ରଭୁ ରଥରେ ବସୁଛନ୍ତି ଆମକୁ ଦେଖିକି ଭାରି ଆନନ୍ଦ ଲାଗୁଅଛି ଅନବସର ନୀତିଠାରୁ ଆରମ୍ଭ କରି ଘୋଷ ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହୁଏ ଅନେକ ପ୍ରକାରର ବସ୍ତ୍ର ବିଭିନ୍ନ ପ୍ରକାର ଡିଜାଇନ୍ରେ ଏହି ବସ୍ତ୍ର ତିଆରି ହେଉଥିବା ବେଳେ ଏଥିରେ ଲୁଚି ରହିଥାଏ ଅନେକ ସ୍ୱତନ୍ତ୍ରତା କେଉଁ ବସ୍ତ୍ରରେ ଗୀତଗୋବିନ୍ଦ ଲେଖାଯାଇଥାଏ ତ କିଛି ବସ୍ତ୍ରରେ ଲେଖାଯାଇଥାଏ ଅନେକ ପ୍ରକାରର ଶ୍ଳୋକ ସେବା ଆଗରେ ହାର ମାନିଥାଏ ବୟସ ପିଲାଠାରୁ ବୁଢ଼ା ଯାଏ ଖଣ୍ଡୁଆ ବସ୍ତ୍ରକୁ ତିଆରି କରିଥାନ୍ତି ଏହି ବସ୍ତ୍ରକୁ ପିନ୍ଧି ମହାପ୍ରଭୁ ଘୋଷଯାତ୍ରାରେ ଗଲାବେଳେ ଅନେକ ଆନନ୍ଦ ଲାଗିଥାଏ ବୋଲି ପରିବାର ପକ୍ଷରୁ କୁହାଯାଇଛି ବହୁତ ଖୁସି ଲାଗୁଛି ଆଜ୍ଞା ଯେତେବେଳେ ପିନ୍ଧିକି ଲୁଗା ଆଜ୍ଞା ରଥକୁ ଯାଉଛନ୍ତି ସେଥିରେ ଆମକୁ ବହୁତ ଆନନ୍ଦ ଲାଗୁଛି ବହୁତ ଖୁସି ଲାଗୁଛି ଆଖି ନୁଭବାରେ ପଡ଼ୁଛି ପ୍ରଭୁ ଆମକୁ ଲୁଗା ପିନ୍ଧିକି ଠାକୁର ଗଲେ ରଥରେ ବସିଲେ ବହୁତ ଖୁସି ଭଗବାନ ଯେତେବେଳେ ଆମରି ଲୁଗା ପିନ୍ଧିକି ରଥଯାତ୍ରାରେ ପାଞ୍ଚ ଜଣଙ୍କୁ ଦେଖା କରୁଛନ୍ତି ବିଶ୍ୱ ସାରା ଲୋକ ସବୁ ଦେଖୁଛନ୍ତି ଆମ ଠାକୁରଙ୍କୁ ଆମରି ବସ୍ତ୍ର ପିନ୍ଧିକି ଆମକୁ ବହୁତ ଆନନ୍ଦ ଲାଗେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଅନେକ ପ୍ରକାର ସେବାରେ ଲାଗିଥାନ୍ତି ଭିନ୍ନ ଭିନ୍ନ ପ୍ରଜାତିର ସେବକ ପରିବାର ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବସ୍ତ୍ର ବୁଣିବାର ସୌଭାଗ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ମିଳିଥାଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏହି ବୁଣାକାର ପରିବାର ଜଗତର ନାଥ ଜଗନ୍ନାଥ ଏବଂ ଆଠଗଡ଼ ତିଗିରିଆ ମାଟି ଭିତରେ ରହିଛି ନିବିଡ଼ ସମ୍ପର୍କ ଯାହାକି ତିଗିରିଆ ନୂଆପାଟଣାରୁ ଖଣ୍ଡୁଆ ପାଟ ଗୀତଗୋବିନ୍ଦ ଲୁଗା ଗଲେ ମହାପ୍ରଭୁ ପିନ୍ଧିବେ ଏବଂ ଖୁସିରେ ଯିବେ ମାଉସୀ ମା ଘରକୁ ଏହିଭଳି ଦିନକୁ ସାରା ଓଡ଼ିଶା ଏବଂ ବିଶ୍ୱ ଅପେକ୍ଷା କରିଛନ୍ତି ଆଠଗଡ଼ରୁ ସୁଶାନ୍ତ ସାହୁ ଦର୍ଗସ୍ ଡଟ୍ ଇନ୍